ନମସ୍କାର ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପାସ୍ କିଚେନ୍କୁ ଆଜି ଆମେ ବେଲପଣା ତିଆରି କରିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା ମୁଁ ଏଠି ଗୋଟେ ବେଲକୁ ଫଟେଇ ନେଇଛି ମୁଁ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି ହାଫ୍ କପ୍ ଚିନି ନେଇଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି 4ଟି କଦଳୀ ନେଇଛି ଗୋଟେ କପ୍ ଦହି ନେଇଛି ମୁଁ ଏଠି କୋରା ନଡ଼ିଆ ନେଇଛି ଏବେ ଆମେ ବେଲର ଭିତର ଅଂଶଟିକୁ ଚାମଚରେ ଖୋଲି ନେଇ ପାଣିରେ ପକାଇ ନେବା ଏବେ ଆମେ ବେଲର ମଝିରେ ଥିବା ଅଠାକୁ ଖୋଲି ନେବା ମୁଁ ଏଠି ବେଲର ଅଠା ଗୁଡ଼ିକୁ ଖୋଲି ନେଇଛି ଏବେ ଆମେ ଭିତର ଅଂଶକୁ ଚାମଚରେ ଖୋଲି ନେଇ ପାଣିରେ ପକାଇ ନେବା ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିନେବା ମୁଁ ଏଠି ବେଲରେ ଥିବା ସବୁ ଖଦଡ଼ ଅଂଶକୁ ଖୋଲି ନେଇଛି ଏବେ ଆମେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା ଏବେ ଆମେ ଦହି ପକାଇ ନେବା ଏବେ ଆମେ ଗ୍ରେଟ୍ କରି ରଖିଥିବା ନଡ଼ିଆକୁ ପକାଇ ନେବା ଏବେ ଆମେ ଚିନି ପକାଇ ନେବା ଏବେ ଆମେ କଦଳୀକୁ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା ଏବେ ଆମେ ଚିନିକୁ ଚାମଚ ଦ୍ୱାରା ଭଲ ଭାବେ ମିକ୍ସ କରିନେବା ଆମର ବେଲପଣା ରେଡି ହୋଇଗଲାଣି ଏବେ ଆମେ ସର୍ଭିଂ ଗ୍ଲାସ୍କୁ ଢାଳି ନେବା ମୁଁ ଏଠି ଡେକୋରେଟ୍ କରିବା ପାଇଁ କିଛି କୋରା ହୋଇଥିବା ନଡ଼ିଆ ନେଇଛି 2ଟି କାଜୁ ଆଉ କିଛି ଆଲମଣ୍ଡ ନେଇଛି ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଶେୟାର କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ରହିଲି ନମସ୍କାର